ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପଢ଼ିବା ଖିଲିଜ ବଂଶ। ଦାସ ବଂଶ ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ। ଆଜି ଆମର ଖିଲିଜ ବଂଶ ବିଷୟରେ ପଢ଼ିବା। ଖିଲଜି ବଂଶର ପ୍ରଥମ ସୁଲତାନ ଥିଲେ ଜଲାଲୁଦ୍ଦିନ ଖିଲଜି। ତାଙ୍କ ପରେ ସିଂହାସନ ଆରୋହଣ କରିଥିଲେ ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଖିଲିଜ ବଂଶ 1290ରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘ ଦୃଢ଼ 30 ବର୍ଷ ଶାସନ କାଳ ମଧ୍ୟରୁ 20 ବର୍ଷ ଆଲାଉଦ୍ଦିନ ଖିଲିଜ ଦୃଢ଼ ଶାସନ କାର୍ଯ୍ୟ ଭାର ସମ୍ଭାଳିଥିଲେ। ତାଙ୍କର ଅଭିଳାଷ ଥିଲା ଯେ ସେ କିପରି ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସାରା ବିଶ୍ୱକୁ ଜୟ କରିବେ। କିନ୍ତୁ ତାଙ୍କର ବୃଦ୍ଧ ପାରିଷଦ ଓ ଆଲ୍ଲାଉଲ ମୁଲକଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତକୁ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାଛଡ଼ା ତାଙ୍କର ଶକ୍ତିଶାଳୀ ଦୁର୍ଗଗୁଡ଼ିକ ହେଲା, ପ୍ରଥମେ ସେ ଚେଷ୍ଟା କରିଥିଲେ ତୁର୍କ ସାମନ୍ତମାନଙ୍କର କ୍ଷମତା କିପରି ହ୍ରାସ କରିବେ। ଦ୍ୱିତୀୟତଃ, ସେ ଚେଷ୍ଟା କରିଥିଲେ ଦାକ୍ଷିଣାତ୍ୟ ଓ ରାଜସ୍ଥାନ ଉପରେ ବିଜୟ ହାସଲ କରିବେ। ତୃତୀୟରେ ତାଙ୍କର ଥିଲା ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ କରିବେ। କାହିଁକି ନା ବାରମ୍ବାର ମଙ୍ଗୋଲ ଶକ୍ତି ଭାରତକୁ ଆକ୍ରମଣ କରୁଥିଲା। ଆଚ୍ଛା ପିଲାମାନେ, ଏ ଆଲାଉଦ୍ଦିନ ଖିଲଜି କିଏ, ତାଙ୍କ ବିଷୟରେ ଜାଣିବା। ଏ ଆଲାଉଦ୍ଦିନ ଖିଲଜି ହେଉଛନ୍ତି ଜଲାଲୁଦ୍ଦିନ ଖିଲଜିଙ୍କର ପୁତୁରା। ଜଲାଲୁଦ୍ଦିନ ଖିଲଜି କିଏ ନା, ଯେ କି ଖିଲଜି ବଂଶର ମୂଳଦୁଆ ପକେଇଥିଲେ। ଆଲାଉଦ୍ଦିନ ଖିଲଜି କହୁଥିଲେ, ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କ ସ୍ୱରୂପ ଏବଂ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି। ଯେପରି ସାଧାରଣ ଲୋକ ଜୀବନ ଯାପନ କରୁଛନ୍ତି, ସେହିପରି ଭାବେ ସୁଲତାନ ରହିବେ ନାହିଁ। ଆଲାଉଦ୍ଦିନ ଖିଲଜି ବିଶ୍ୱର ଦ୍ୱିତୀୟ ଆଲେକ୍ଜାଣ୍ଡର ହେବା ପାଇଁ କ'ଣ କରୁଥିଲେ ଜାଣିଛ ପିଲାମାନେ? ସେ ପ୍ରଥମେ ତାଙ୍କର ସୈନ୍ୟବାହିନୀ ଉପରେ ଗୁରୁତ୍ୱ ଦେଇଥିଲେ। ସେ ସୈନ୍ୟବାହିନୀର ଖର୍ଚ୍ଚ ତୁଲେଇବା ପାଇଁ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଯେଉଁ ଦୋଆବ ଅଞ୍ଚଳ, ତାର ଲୋକମାନଙ୍କ ଉପରେ ଅଧିକ କର ବସାଇଥିଲେ। ଦ୍ୱିତୀୟତଃ, ସେ କ'ଣ କରିଥିଲେ ନା ଜମିର ପରିମାଣ ହିସାବରେ ସେ କର ଆଦାୟ କରୁଥିଲେ। ଏହିପରି ଭାବେ ବିଭିନ୍ନ ସୂତ୍ରରୁ କର ସଂଗ୍ରହ କରି ରାଜକୋଷ ସେ ବୃଦ୍ଧି କରାଇଥିଲେ। 1299 ଖ୍ରୀଷ୍ଟାବ୍ଦରେ ଉଲଘୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ସେ ଏକ ସୈନ୍ୟବାହିନୀ ଗୁଜୁରାଟର ରାଜଧାନୀ ଅନହିଲ ୱାରା ଆକ୍ରମଣ କରିବାକୁ ପଠାଇଥିଲେ। ଏହି ସୈନ୍ୟବାହିନୀ ଗୁଜୁରାଟ ଓ ମାଳବ ଜୟ କରିଥିଲେ। ଏହାପରେ ଆଲାଉଦ୍ଦିନ ରନ୍ଥାମ୍ଭର, ଦେଖ ପିଲାମାନେ, ରନ୍ଥାବର, ମେୱାର, ଚିତ୍ତରଦୁର୍ଗ, ମେୱାରର ଚିତ୍ତରଦୁର୍ଗ ଅଧିକାର କରିଥିଲେ। ଏହାପରେ ସେ ମେୱାର ଆକ୍ରମଣ କରିଥିଲେ। କାହିଁକି ନା ସେ ରାଣୀ ପଦ୍ମିନୀକୁ ପାଇବା ପାଇଁ ମେୱାର ଆକ୍ରମଣ କରିଥିଲେ। ସେ ସେଥିରେ ସଫଳ ହୋଇଥିଲେ। କିନ୍ତୁ ରାଣୀ ପଦ୍ମିନୀ ଏକ ବ୍ରତ ପାଳନ କରିଥିଲେ। ସେ ବ୍ରତ କ'ଣ ନା, ସେ ବ୍ରତର ନାଁ ହେଲା ଜହର ବ୍ରତ, ଯାହାକି ଅଗ୍ନିରେ ଝାସ ଦେବା ସହିତ ସମାନ। ସବୁ ରାଣୀମାନେ ଅଗ୍ନିରେ ଝାସ ଦେଇଥିଲେ ବା ମୃତ୍ୟୁବରଣ କରିଥିଲେ। ଆଲାଉଦ୍ଦିନ ଖିଲଜି ତାଙ୍କ ସେନାପତି ମଲିକାଫୁରଙ୍କ ସେନାପତିତ୍ୱରେ ଦକ୍ଷିଣ ଭାରତ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ, ହୟଶାଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ଟଙ୍କା ସୁନା ନେଇ ଆସିଥିଲେ। ଏହିସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟ ଶାସନ କରିବାକୁ ସୁଲତାନଙ୍କୁ ଅନୁମତି ଦେଲେ, କିନ୍ତୁ ଏକ ସର୍ତ୍ତ ରଖିଲେ ଯେ ନିୟମିତ କର ସେ ସୁଲତାନଙ୍କୁ ଦେବେ। ଏହିପରି ଭାବରେ ଆଲାଉଦ୍ଦିନ ଖିଲଜି ଏକ ବଡ଼ ସାମ୍ରାଜ୍ୟର ଅଧିପତି ହୋଇପାରିଥିଲେ। ଆଲାଉଦ୍ଦିନ ଖିଲଜିଙ୍କ ପରେ ଆସିଥିଲେ କୁତବୁଦ୍ଦିନ ମୁବାରକ ଶାହ। ତାଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ତାଙ୍କ ପରେ ଆସିଥିଲେ ନାସିରୁଦ୍ଦିନ ଖୁସରୁ। ସେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ, କିନ୍ତୁ ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାଙ୍କ ପରେ ସିଂହାସନରେ ବସିଥିଲେ ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲକ। ସେ ତୁଗଲକ ବଂଶ ପ୍ରତିଷ୍ଠା କରିଥିଲେ। ଗିୟାସୁଦ୍ଦିନ ତୁଗଲକଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ। ସେ ସମୁଦାୟ 26 ବର୍ଷ ରାଜ୍ୟ ଶାସନ କରିଥିଲେ। ତାଙ୍କର 26 ବର୍ଷ ଶାସନ କାଳ ମଧ୍ୟରେ ତାଙ୍କର ଅଦ୍ଭୁତ ଓ ଅଭିନବ କାର୍ଯ୍ୟକଳାପ ପାଇଁ ତାଙ୍କୁ ଆଡ଼ବାୟା ରାଜା ବୋଲି କୁହାଯାଏ। ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଉତ୍ତର ଆଫ୍ରିକାରୁ ଆସିଥିବା ପର୍ଯ୍ୟଟକ ଇବନ ବତୁତାଙ୍କ ବିବରଣୀରୁ ଜଣାଯାଏ ଯେ ମହମ୍ମଦ ବିନ୍ ତୁଗଲକ ଜଣେ ଆଡ଼ବାୟା ରାଜା ଥିଲେ ଏବଂ ଇବନ ବତୁତାଙ୍କ ବିବରଣୀରୁ ଭାରତ ବିଷୟରେ ଅନେକ କିଛି ଜାଣିହୁଏ। ପିଲାମାନେ, ତୁମେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଆହୁରି ଅନେକ କଥା ଜାଣିନ, ଯାହାକି ମହମ୍ମଦ ବିନ୍ ତୁଗଲକ ଜଣେ ଆଦର୍ଶବାଦୀ ରାଜା ଥିଲେ। ଏହାଛଡ଼ା ତାଙ୍କର ତର୍କଶାସ୍ତ୍ର, ଧର୍ମଶାସ୍ତ୍ର ଉପରେ ଅନେକ ଜ୍ଞାନ ଥିଲା। ଆହୁରି ମଧ୍ୟ ସେ ଜଣେ କବି ଆଉ ସାହିତ୍ୟିକ ମଧ୍ୟ ଥିଲେ। ସେ ଦାନଶୀଳ, ସରଳ ଓ ନିରାଡ଼ମ୍ବର ବ୍ୟକ୍ତି ଥିବା ସହିତ ଲୋକମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ପାଖରେ ଧୈର୍ଯ୍ୟ ଓ ଦୂରଦୃଷ୍ଟି ଅଭାବ ଥିବାରୁ ସେ ଯେତେ ସବୁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରୁଥିଲେ, ସେଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିଲା। ତେଣୁ ତାଙ୍କୁ ଆଡ଼ବାଇଆ ରାଜା ବୋଲି କୁହାଯାଉଥିଲା। ଆଚ୍ଛା ପିଲାମାନେ, ମୁଁ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ଦେଉଛି। ଏ କାର୍ଯ୍ୟଫର୍ଦ୍ଦ ଗୁଡ଼ିକର ଉତ୍ତର ଗୁଡ଼ିକ ତୁମେ ଲେଖି ଦେଖାଇବ।